ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇ ଆସିଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଏକ ନିଯୁକ୍ତି ସୁଯୋଗ, ଯାହାକି ଟ୍ରେଡ୍ସମ୍ୟାନ୍ ପଦବୀରେ ରହିଛି। ଟ୍ରେଡ୍ସମ୍ୟାନ୍ ପଦବୀର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଛି। ସବୁଠୁ ବଡ଼ କଥା ଯେ ଏଥିରେ ଯେଉଁ ସାଲାରି ରହିବ 21,000 ଟଙ୍କାରୁ ଆରମ୍ଭ କରିକି 69,000 ଟଙ୍କା ପର୍ଯ୍ୟନ୍ତ ଯିବ, ଏବଂ ଏଥିରେ ଯେଉଁ ପଦବୀ ରହୁଛି ଟୋଟାଲ ଉପରେ 2,788 ପଦବୀ ରହୁଛି, ଯେଉଁଥିରେ କି ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ତେବେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଏଇ ଯେଉଁ ନିଯୁକ୍ତିଟି ଆସିଛି, ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବି। ତେବେ ବହୁତ ପିଲାଙ୍କର କମେଣ୍ଟ ଥିଲା, ତେଣୁକରି କମେଣ୍ଟ ରିଗାର୍ଡିଂ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କହିଦେବି। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ୱାଚ୍ କରିବେ। ଯଦି ଆପଣମାନେ ଏହି ଫର୍ମକୁ ପକାଇବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜମାରୁ ବି କିଛି ମିସ୍ କରିବେ ନାହିଁ, ପୁରା ଶେଷ ଯାଏଁ ଦେଖିବେ, ତାହେଲେ ହିଁ ଆପଣମାନେ ଏହି ଜବ୍ ସମ୍ବନ୍ଧିତ ସମସ୍ତ ସୂଚନାକୁ ପାଇପାରିବେ। ତେବେ ନିଶ୍ଚିତ ରୂପେ ଆପଣମାନଙ୍କ ସହିତ ସେୟାର କରିବି। ତେଣୁକରି ଚାଲନ୍ତୁ ଜାଣି ରଖିବା ଏବଂ କହି ରଖିବେ ଆପଣମାନଙ୍କୁ ପୂର୍ବଭଳି, ଯେମିତିକି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆମକୁ ଟିକିଏ ମୋଟିଭେସନ୍ ମିଳିବ ଆଗାମୀ ଦିନମାନଙ୍କରେ ଆପଣମାନଙ୍କ ପାଇଁ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ଆଣିବା ପାଇଁ। ତେବେ ଚାଲନ୍ତୁ ଜାଣି ରଖିବା। ତେବେ ରିକ୍ରୁଟମେଣ୍ଟର ଅପଡ଼େଟ୍ ଅନୁସାରେ ଆପଣମାନଙ୍କର ନିଯୁକ୍ତି ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା BSFରେ ରହୁଛି। ପୋଷ୍ଟ ରହିଛି କ'ଣ ନା, କନେଷ୍ଟବଲ ଇନ୍ ଟ୍ରେଡ୍ସମ୍ୟାନ୍, ଟ୍ରେଡ୍ସମ୍ୟାନ୍ ପଦବୀରେ ଆପଣମାନଙ୍କୁ ନିଯୁକ୍ତି ମିଳୁଛି। ଟୋଟାଲ ନମ୍ବର ଅଫ୍ ଭେକେନ୍ସି ଏଠି ରହିଛି 2,788 ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ତେବେ ମେଲ୍ କାଟାଗୋରିରେ 2,651 ଏବଂ ଫିମେଲ୍ କାଟାଗୋରିରେ 137 ପୋଷ୍ଟର ଭେକେନ୍ସି ରହିଛି। ତେବେ ନିଶ୍ଚିତ ରୂପେ ଆପଣମାନେ ଏଠି ଦେଖିପାରୁଥିବେ ଆପଣମାନଙ୍କର ପୋଷ୍ଟ ୱାଇଜ୍, ଯେଉଁ ଟ୍ରେଡ୍ ୱାଇଜ୍, ସରି ଟ୍ରେଡ୍ସମ୍ୟାନ୍ର ଟ୍ରେଡ୍ ୱାଇଜ୍ କୋବଲର, ଟେଲର, କୁକ୍, WNC, WNM ଏମିତି ପୋଷ୍ଟରେ ଆପଣମାନଙ୍କର ଏଠି ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ତେବେ ସେହିଭଳି ଆପଣମାନେ ଦେଖିପାରୁଥିବେ ଏଠି ଫିମେଲ୍ମାନଙ୍କର ଯେଉଁ 137 ପୋଷ୍ଟ ରହିଛି, ତା ୱାଇଜ୍ ମୁଁ ଭ୍ୟାକେନ୍ସି ମେନ୍ସନ୍ କରିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏଠି ଆପଣମାନଙ୍କର ସାଲାରୀ, ଯାହାକି ପ୍ରଥମରୁ କହି ରଖିଥିଲି 21,700 ଟଙ୍କାରୁ ଆରମ୍ଭ କରିକି 69,100 ଟଙ୍କା ପର୍ଯ୍ୟନ୍ତ ଯାଉଛି, ଯାହାକି ବେସିକ୍ ରୂପେ ଆପଣମାନଙ୍କୁ ଦରମା ମିଳିବ, ରେଗୁଲାର ବେସିକ୍ରେ ଆପଣମାନେ ଚାକିରି ପାଇପାରିବେ। ତେବେ ଏଠି ଆଉ ଗୋଟିଏ କଥା କହି ରଖିବି ଆପଣମାନଙ୍କୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ବହୁତ ପିଲାଙ୍କର ଡାଉଟ୍ ରହିଥାଏ ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ କରୁଛି। ତେବେ ନିଶ୍ଚିତ ରୂପେ ଆପଣମାନଙ୍କର ସିମ୍ପଲି ମାଟ୍ରିକୁଲେସନ୍ ପାସ୍ କରିଥିଲେ ବା 10th ପାସ୍ କରିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଗୋଟିଏ ବଡ଼ ଜିନିଷ ରହିଛି କ'ଣ ନା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଥିରେ ଆବଶ୍ୟକ ରହିବ। ଯଦି ଅଛି ତାହେଲେ ନିଶ୍ଚିତ ରୂପେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତେବେ ନିଶ୍ଚିତ ରୂପେ ଆପଣମାନଙ୍କୁ ଏ ବିଷୟରେ ଜାଣିବା ପାଇଁ ଆପଣମାନଙ୍କର ସବୁଠୁ ବଢ଼ିଆ କଥା ରହିବ କ'ଣ ନା, ଆମର ମାନେ ତଳେ ଯାଇଥିବା ଲିଙ୍କରେ କ୍ଲିକ୍ କରିକି ଏଠାକୁ ଆସିବେ, ଏଠି ଡିଟେଲ୍ସ କ୍ରାଇଟେରିଆ ମେନ୍ସନ୍ କରାଯାଇଛି, ଆପଣମାନେ ପଢ଼ିକି ବୁଝିକି ତାପରେ ଫର୍ମଟିକୁ ଆପ୍ଲାଏ କରିନେବେ। ଏଠି ଆପଣମାନଙ୍କର ବୟସ ସୀମା, ମାନେ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ବୟସ ସୀମା ମ୍ୟାଟର କରେ ସବୁଠି। ତେବେ ନିଶ୍ଚିତ ରୂପେ ଆପଣମାନଙ୍କୁ କହି ରଖିବି 1/8/2021 ସୁଦ୍ଧା 18 ବର୍ଷରୁ 23 ବର୍ଷର ପ୍ରାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିଛି, SC ST କାଟେଗୋରି ଯେମିତିକି ଏଜ୍ ରିଲାକ୍ସେସନ୍ ଥାଏ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେହିଭଳି ରହିଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ପ୍ରୋସେସ୍ ରହିବ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିବେ। UR OBC କାଟଗୋରିର ପିଲାମାନେ ଯେତେବେଳେ ଆପ୍ଲାଏ କରିବେ ଆପଣମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ, ଯାହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପୈଠ କରିବେ। SC ST ଏକ୍ସ ସର୍ଭିସ୍ମ୍ୟାନ୍ କିମ୍ବା ଫିମେଲ୍ ମହିଳାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ସେମାନେ ମାଗଣାରେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ଏହା ସହିତ ମୁଁ ଏଠି ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବିଷୟରେ ବି ମେନ୍ସନ୍ କରିନେଇଛି। ଯଦି ଆମେ ଦେଖିବା ମହିଳା ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ଯାହା ବି XYZ ଆବଶ୍ୟକ ରହୁଛି ତାହା ସବୁ ଡିଟେଲ୍ସରେ ମେନ୍ସନ୍ କରାଯାଇଛି। ନର୍ମାଲି ମେଲ୍ କାଟେଗୋରିରେ ST ଆଦିବାସୀ ହାଇଟ୍ ଆବଶ୍ୟକ କରୁଛି 162.5 cm, ଫିମେଲ୍ କାଟେଗୋରିରେ 150 cm ଆବଶ୍ୟକ କରୁଛି, ଏବଂ ଅଦର କାଟେଗୋରି ଯେଉଁ ରହିଲେ UR OBC ସେଠି 167.5 cm ଆବଶ୍ୟକ କରୁଛି ମେଲ୍ କାଟେଗୋରିରେ, ଏବଂ ଫିମେଲ୍ କାଟେଗୋରିରେ ଆବଶ୍ୟକ କରୁଛି 157 cm, ଏବଂ ଚେଷ୍ଟ ST ଆଦିବାସୀ କ୍ଷେତ୍ରରେ ଆବଶ୍ୟକ କରୁଛି 76.81.5 ଆପଣମାନଙ୍କୁ ଇନକ୍ରିଜ୍ କରିବାର ଅଛି ବା 5 cm ଇନକ୍ରିଜ୍ କରିବାର ଅଛି। ଅଦର କ୍ୟାଟେଗୋରିରେ 78.83 cm ଆବଶ୍ୟକ କରୁଛି। ଏଠି ଗୋଟେ ଇଭେଣ୍ଟ ରହିବ ଆପଣମାନଙ୍କର, ଯେଉଁଟାକି 5 କିଲୋମିଟର ରନିଂ ରହିବ ଏବଂ 1600 ମିଟର ରନିଂ ରହିବ। 5 କିଲୋମିଟର ରନିଂ ମେଲ୍ କ୍ୟାଟେଗୋରିରେ, 1600 ମିଟର ରନିଂ ଫିମେଲ୍ କ୍ୟାଟେଗୋରିରେ। ଏଠି 5 କିଲୋମିଟର ରନିଂଟାକୁ 24 ମିନିଟ୍ ବ୍ୟବଧାନରେ ପୁରୁଷମାନଙ୍କୁ ଅତିକ୍ରମ କରିବାର ଅଛି, ଏବଂ ମହିଳାମାନଙ୍କୁ 1.6 ମିଟରକୁ ଆପଣମାନଙ୍କର କିଲୋମିଟରକୁ ରହୁଛି 8 ମିନିଟ୍ 30 ସେକେଣ୍ଡ। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ରହିବ ସେଥିରେ ପ୍ରଥମେ ଟ୍ରେଡ୍ ଟେଷ୍ଟ ରହିବ, ଆପଣ ଯେଉଁ ଟ୍ରେଡ୍ରେ ଆପ୍ଲାଏ କରିଥିବେ ସେ ଟ୍ରେଡ୍ ୱାଇଜ୍ ଆପଣଙ୍କର ସିଲେକ୍ସନ୍ କରାଯିବ, ତାପରେ ରିଟିନ୍ ଏକ୍ଜାମ୍, ମେଡ଼ିକାଲ ଏକ୍ଜାମ୍ ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ।
तेबे सिलेबस वाइज आपण मानकर जो एग्जाम रहिबो रिटिन एग्जाम रहिबो ता बिषय मु एटी डिटेल्स रे मेंशन करिछि आपण मान चाहिले चेक करि परिबे केउ विभाग रु केते मार्क केते क्वेश्चन रासिबो से बिषय रे लेखि रखिछि आपण मानकर टोटल ऊपर एटी 100 मार्क रो क्वेश्चन रहिबो 100 टी क्वेश्चन आसिबो जनरल नॉलेज नॉलेज ऑफ एलिमेंटरी मैथमेटिक्स एप्टिट्यूड आपण मानकर रहिबो इंग्लिश एवं हिंदी लैंग्वेज रे आपण मानकर क्वेश्चन भी आसिबो ता सहित आपण मानकर सिलेबस जो कवर करूछि एही एग्जाम पई बीएसएफ से कौन कौन सिलेबस वाइज मेंशन करा जाए संपूर्ण रूपे ये अपडेट देती माने कौ चैप्टर रु केते प्रश्न केमितिका आसिबो को को विभाग रु आसिबो से विषय भी आपण मानकर एठी मेंशन करा जाय छी आपण मान चाहिले चेक करि परिबे एवं फॉर्म टिक मध्ये आवेदन कले रिटिन पई प्रिपरेशन करिके आपण माने पूरा एग्जाम को क्लियर करि परिबे जदि के प्रार्थी एही फॉर्म को अप्लाई करे को इंटरेस्टेड अछंती ताले जानि रखंतु 16/1/2022 परठारु एही फॉर्म ऑनलाइन रे आवेदन प्रक्रिया आरंभ होइ सारि छी 1/3/2022 सुधा आपण माने एही फॉर्म को अप्लाई करि परिबे तबे निवेदन करबी वीडियो रो डिस्क्रिप्शन रे आपण मानको एक लिंक मिलि जइबो जो लिंक रे क्लिक करके आपण माने हमरो पेज को आसीबे पेज को स्क्रोल डाउन करबे तळु कसला परे अप्लाई लिंक रो ऑप्शन मिलिबो जोटी क्लिक करके आपण माने फॉर्म को आवेदन भी करि परिबे डाउनलोड करि परिबे नोटिफिकेशन एठार मो नोटिफिकेशन रो लिंक दे रखी छी एवं ऑफिशियल वेबसाइट को विजिट करि परिबे तबे सबुट बड गुरुत्वपूर्ण सूचना आला डेली बेसिक रे आमे आपण मान पई गुरुत्वपूर्ण अपडेट टाइम टू टाइम प्रोवाइड करछु आमर ऑफिशियली साइट माध्यम रे आमर ऑफिशियली साइट रही छि www.naukri.in जहाँ माध्यम रे आपण माने डेली बेसिक रे किछि ना किछि गवर्नमेंट एवं प्राइवेट जॉब अपडेट पाई परबे तबे निश्चित रूपे आपण माने हमर साइट को सब वेळे विजिट करंतु जहाँ दर कि आपण माने उपकृत होई परबे सो फ्रेंड्स ये थिला डिटेल्स अपडेट टीए बीएसएफ ट्रेड्समैन तरफ रु आपण मान पई 2788 टी पोस्ट रो वैकेंसी विषय रे मु आपण मान को संपूर्ण रूपे अपडेट दे देली जहा द्वारा आपण माने भी डिटेल्स रे जानि परथिबे तबे निश्चित रूपे आपण मान को कहि रखबी वीडियो टुकु संग मान सहित शेयर करंतु भल लागिथिले वीडियो टुकु निश्चित रूपे लाइक करंतु एवं जदी कोनोसी भी डाउट रही जाउची ताले कमेंट सेक्शन रे कमेंट करंतु तार रिप्लाई आपण मान सहित शेयर करा जीवो एवं हां टेलीग्राम रे जॉइन करना थिले टेलीग्राम रे जॉइन करंतु वीडियो को आपण माने फेसबुक रो कोनो से पेज रे दुखतले से पेज को जॉइन करंतु तबे निश्चित रूपे आज रे दिनटी आपण मान पई शुभमय हो नेक्स्ट एपिसोड रे किछि नुवा तथ्य आपण मान सहित शेयर करबी से पर्यंत विदाई दंतु वंदे मातरम।